ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଯେ ନବ ଦାସଙ୍କୁ ହତ୍ୟା କରାଯାଇଛି, ଯାହାକି ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ଗୁଳି କରି ତାଙ୍କୁ ମରାଯାଇଛି। ଏ ଭିତରେ ଗୋପାଳ ଦାସ ତ ଗିରଫ ହୋଇସାରିଛନ୍ତି ଏବଂ ତାଙ୍କର ପକେଟ୍ରୁ କି କେଉଁଠାରୁ କାଗଜ ବାହାରିଲା, ଲେଟ୍ରିନ୍ ଭିତରୁ ବାହାରିଲା ବୋଲି ଯାହା କ୍ରାଇମବ୍ରାଞ୍ଚ କହୁଛି ତାହାକୁ ସେମାନେ ତନଖୁଛନ୍ତି। ଆଉ ବର୍ତ୍ତମାନ ଗୋଟିଏ କଥା ସମସ୍ତଙ୍କ ମନରେ ଯେ ଗୋଟିଏ ଧାରଣା ଅଛି, ଇଏ କେମିତି ମଲା, କାହାର ପ୍ରରୋଚନାରେ ମଲେ, କିଏ ତାଙ୍କୁ ପ୍ରରୋଚନା ଦେଇକିନା ଗୁଳି କରେଇଲା, ସେ ଗୁଳି କେତେ ଦିନ ଠାରୁ ସେ ସଜବା ଦେଇଥିଲା, କେମିତି କଲା, କ'ଣ କଲା, ଏହିସବୁ ଉପରେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି ହୋଇଛି, ଯାହାକି ସମସ୍ତେ ମାନେ ଦାବି କରୁଛନ୍ତି ଯେ CBI ତଦନ୍ତ ହେଉ। କାହିଁକି କ୍ରାଇମବ୍ରାଞ୍ଚ ଉପରେ ଲୋକଙ୍କର ଭରସା ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଯେ କେବେ ଦେବ ତା'ର କିଛି ଠିକଣା ନାହିଁ। ଯଦି ଏଇଟା CBI ଯାଞ୍ଚ କରିବ ତାହେଲେ ପ୍ରକୃତ କଥା ଲୋକଲୋଚନକୁ ଆସିବ, ଆଉ CBI ଯାଞ୍ଚ କଲେ ଏଇ ଯେଉଁ କଲ୍ ରେକର୍ଡ଼, କାହା ସହିତ ଗୋପାଳ ଦାସର କଥାବାର୍ତ୍ତା ହୋଇଥିଲା, ଗୋପାଳ ଦାସ କାହା ସହିତ କଥା ହେଇଥିଲା, ଏସବୁ ଯାକ ବାହାରକୁ ଆସିଯିବ, ଆଉ ଏଇ କେସ୍ର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯେଉଁ ବିରୋଧୀ ଦଳ ନେତା କହୁଛନ୍ତି ଯେ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ତାର ଅଛି, ଯେ ସେମାନଙ୍କ କଲ୍ ରେକର୍ଡ଼ ମୁଖ୍ୟତଃ ଯାଞ୍ଚ କରିବା ଦରକାର, ଏ ନେଇ କ'ଣ କରିବେ? ଏଇଟା ନିହାତି ଦରକାର, ଯେଉଁ ବଡ଼ବଡ଼ିଆ ବୋଲି କହୁଛନ୍ତି, ସେ ଗୋପାଳ ଦାସ ସହିତ କାହାର କଲ୍ ହେଇଥିଲା, କାହା ସହିତ ସେ ଯୋଗାଯୋଗ କରିଥିଲା, ଆର କଲ୍ ରେକର୍ଡ଼ ଯାଞ୍ଚ କରିବା ନିହାତି ଦରକାର। ଆଉ CBI ଯଦି ଏ କେସ୍ ହାତକୁ ନିଏ ତାହେଲେ ସତ୍ୟାସତ୍ୟ ନିଶ୍ଚୟ ପଦାକୁ ଆସିବ। ଓଡ଼ିଶା ସାରା ଯେତେ ଘଟଣା ହେଇଛି, ପରୀ କୁହନ୍ତୁ କିମ୍ବା ଗୁନ୍ଦୁଲି କୁହନ୍ତୁ କିମ୍ବା ରାୟଗଡ଼ାରେ ବିଦେଶୀ ପର୍ଯ୍ୟଟକ କୁହନ୍ତୁ, ସବୁଥିରେ ଯେଉଁ ତଦନ୍ତ, ସବୁ ତ ବାଟମରଣା ହେଇଛି, ଆଜି ପର୍ଯ୍ୟନ୍ତ କେଉଁଟା ସମ୍ପୂର୍ଣ୍ଣ ହେଇନାହିଁ, ସବୁଯାକ ବାଟମରଣା ହେଇ ପଡ଼ିଛି, ଅଧାଗତିରେ ପଡ଼ିଛି। ତେଣୁକରି ଆମର ଓଡ଼ିଶା ଜନସାଧାରଣ ଏବଂ ଯେଉଁ ବିରୋଧୀ ଦଳ ନେତା ଦାବି କରୁଛନ୍ତି CBI ଯାଞ୍ଚ, ତାହା କରାଯାଉ ବୋଲି ମୁଁ ମଧ୍ୟ ତାଙ୍କ ସହିତ ସହମତ ଦୋହରାଉଛି। ମୋ ନାଁ ଶ୍ରୀ ଅରୁଣ କୁମାର ଲେଙ୍କା, ମୁଁ ରାୟଗଡ଼ାର ଓକିଲ ଅଛି। କହିବେ ଏ ଯେଉଁ ନବ ଦାସଙ୍କ ହତ୍ୟା ଦିନ ଅଧରେ ତାଙ୍କୁ ପୋଲିସ ବିଭାଗର ଜଣେ ଅଫିସର ହତ୍ୟା କଲେ, କିନ୍ତୁ ତଦନ୍ତ ଏପର୍ଯ୍ୟନ୍ତ ସରୁନାହିଁ, ତଦନ୍ତ ଚାଲିଛି। ତାପରେ ବିରୋଧୀ ଦଳ ନେତା ବିସ୍ଫୋରକ ବୟାନ ଦେଲେ ଯେ ଉପର ବଡ଼ ବଡ଼ ନେତାଙ୍କର ତା ଦେହରେ ହାତ ଅଛି ତାଙ୍କ ଫୋନ୍ କଲ୍ ଯାଞ୍ଚ କରିବା ପାଇଁ, କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ଓଡ଼ିଶାରେ ଆମର ଜଣେ ପ୍ରମୁଖ ମନ୍ତ୍ରୀ ଖୁବ୍ ନିକଟରେ ତାଙ୍କୁ ଦିନ ଦ୍ୱିପହରେ ଗୁଳି ମାରି ଜଣେ ପୋଲିସ ଅଫିସର ହତ୍ୟା କଲା, ତା'ର ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ବାହାରିଲାନି, ଯାହାଫଳରେ ଯାହାକୁ କି ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସେ ଉପରେ ପ୍ରଶ୍ନ କଲେ ଯେ କ'ଣ ହେଇଛି, ଏଥିରେ ନିଶ୍ଚିତ ବଡ଼ବଡ଼ିଆଙ୍କ ହାତ ଅଛି, ତାଙ୍କ ମୋବାଇଲ କଲ୍ ଯାଞ୍ଚ କରାଯାଉ, ଏବଂ ସେଥିରେ ମଧ୍ୟ ତାଙ୍କର ଝିଅ ବର୍ତ୍ତମାନ ଭରସା କରି ବସିଛି ଯେ ନିଶ୍ଚିତ ଆମର ନବୀନ ସରକାର ତା'ର ସତ୍ୟାସତ୍ୟ ବାହାର କରିବେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ବର୍ତ୍ତମାନ ଯେକୌଣସି ଘଟଣା ଘଟିଛି, ଅତୀତରେ ରାୟଗଡ଼ାରେ ଦୁଇଜଣ ବିଦେଶୀ ପର୍ଯ୍ୟଟକ ରୁଷ ଯିଏକି ଆମର ବନ୍ଧୁ ରାଷ୍ଟ୍ର, ତାଙ୍କର ସେ ଦୁଇଜଣ ମଲେସ ତାକୁ CBI ଯାଞ୍ଚ କର ବା ବିଭିନ୍ନ ପୋଲିସ ଉପରେ ପ୍ରେସର ପଡ଼ିଲା, କୁହାଗଲା ଯେ ଓଡ଼ିଶା ଛବିରେ କାଳି ଲାଗୁଛି, ତମେ ତୁରନ୍ତ ଏ ଘଟଣାର ସତ୍ୟାସତ୍ୟ ବାହାର କର। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟିଛି, କାହାର ଅତୀତ ଦିନରେ କେତେ ଝିଅମାନେ ମରିଛନ୍ତି, ଜଣେ ଶିକ୍ଷକ ମଲା ଏଇ କାଶୀପୁରରେ, ତାର କୌଣସି କଥାର ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ ବାହାରିପାରୁନାହିଁ, ଯେଉଁଟାକି ଓଡ଼ିଶାବାସୀଙ୍କ ମନରେ ବହୁତ ଦୁଃଖ ଆସୁଛି, ଆଘାତ ଆସୁଛି ଯେ ଏତେ ବର୍ଷର ସରକାର ଆମେ ତାଙ୍କୁ ଭୋଟ୍ ଦେଇ ଆମେ ନିର୍ବାଚିତ କରିଛୁ, ଆମର ମାନେ କୌଣସି କଥାର ସେ ସତ୍ୟାସତ୍ୟ କାହିଁକି ଆଣୁନାହାନ୍ତି? ଆଉ ସର୍ବୋପରି ବର୍ତ୍ତମାନ ଏଇ ଯେଉଁ ନବ ଦାସଙ୍କ ମୃତ୍ୟୁ ଘଟଣାକୁ ପୁରା ଭାରତ ଇଏ ଉପରେ ସବୁ TV ଚ୍ୟାନେଲରେ ଅଲମୋଷ୍ଟ ବାହାରିଲା ଯେ ଏହାର ସତ୍ୟାସତ୍ୟ ବାହାର କରାଯାଉ, କିନ୍ତୁ ରାଜ୍ୟ ସରକାରରେ ଏଥିରେ କ'ଣ ଅଛି ସେ ଏପର୍ଯ୍ୟନ୍ତ କୌଣସି ଇଏ କରୁନାହାନ୍ତି। ଆମେ ଆଜି ଦାବି କରୁଛୁ ଇଏ ମୃତ୍ୟୁର କାରଣ କ'ଣ ସ୍ପଷ୍ଟ କରାଯାଉ ଏବଂ ସର୍ବଜନୀନ କରାଯାଉ କ'ଣ ଏ ଘଟଣା କାହିଁକି ଘଟିଲା।